ନମସ୍କାର, ମୁଁ ସୁନ୍ଦରମୋହନ ହେମ୍ବ୍ରମ, ଓଡ଼ିଶା ଆଦିବାସୀ ସୋସିଓ ଏଜୁକେସନାଲ ଆଣ୍ଡ କଲଚରାଲ ଆସୋସିଏସନର ମୁଁ ସୋସିଆଲ ସେକ୍ରେଟାରୀ। ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁଛି ସେହି ଉପରେ, ଯୋଉଟା କି ଆମେ ପେପର ମିଡିଆରେ ଦେଖିଥିଲେ କି ଆଦିବାସୀ ବିରୋଧରେ ଗୋଟେ ମନ୍ତବ୍ୟ ଦିଆଯାଇଥିଲା। ପଣ୍ଡିତ ଅନ୍ତର୍ଯାମୀ ମହାଶୟ ଆଦିବାସୀ ଏଗେନ୍ଷ୍ଟରେ ପେପର ମନ୍ତବ୍ୟ ଦେଇଥିଲେ, ସେହି ବିଷୟରେ ମୁଁ କିଛି କହିବାକୁ ଯାଉଛି। ପଣ୍ଡିତ ଅନ୍ତର୍ଯାମୀ ମହାଶୟ, ନମସ୍କାର। ଆପଣ ଜଣେ ପଣ୍ଡିତ, ଆପଣ ଜଣେ ପିଏଚଡି ପର୍ସନ, ଆମଠାରୁ ଭଲ ଭାବରେ ଆପଣ ଜାଣିଛନ୍ତି। ଆମେ ଏତେ ଜାଣିନାହୁଁ, ଆମେ ଛୋଟ ପିଲା। ଆଦିବାସୀଙ୍କର, ଆଦିବାସୀ ମାନଙ୍କର ଭାଷା, ସଂସ୍କୃତି, ଲିପି ବିଷୟରେ ସବୁ ଜାଣିଛନ୍ତି, କାହିଁକି ନା ଆପଣ ଡକ୍ଟରେଟ କରିଛନ୍ତି। ଜାଣିଶୁଣି ଆପଣ ଏପରି ମନ୍ତବ୍ୟ ଦେଉଛନ୍ତି, ମାନେ ଆମେ ଜାଣିପାରୁଛୁ ଆପଣ ଆଦିବାସୀ ଜାତିକୁ ଈର୍ଷା କରୁଛନ୍ତି। ଦୁଃଖ ଲାଗୁଛି, ଆପଣ ଯେତେବେଳେ ଜାତି କଥା ଉଠେଇଛନ୍ତି ଦୁଃଖ ଲାଗୁଛି। ଆଦିବାସୀ ଜାତିକୁ ଈର୍ଷା କରିଛନ୍ତି। ଆପଣ କହିଲେ କଣ କି ନା ବିଜୟ ମହାପାତ୍ରଙ୍କର ଦେଖିକି ଲେଖିଛି। ଆପଣ ଜଣେ ପଣ୍ଡିତ, ଆପଣ ଡକ୍ଟରେଟ କରିଛନ୍ତି, ଆପଣ ଆପଣଙ୍କର କଣ ବୁଦ୍ଧି ବିଚାର ନାହିଁ? ଆପଣଙ୍କର ରିସର୍ଚ୍ଚ ଶକ୍ତି ନାହିଁ? ଆପଣଙ୍କର ରିସର୍ଚ୍ଚ କରିନଥିଲେ? କରିଛନ୍ତି। ଜାଣିଶୁଣି ଏପରି ଆପଣ ମନ୍ତବ୍ୟ ଦଉଛନ୍ତି, କାହିଁକି ନା ଆପଣ ଆଦିବାସୀ ଜାତି ମାନଙ୍କୁ ଈର୍ଷା କରୁଛନ୍ତି। ଏଇଥିପାଇଁ ଈର୍ଷା କରୁଛନ୍ତି, ଆଦିବାସୀ ଜାତି ଲୋପ ହୋଇଗଲେ ଆପଣ ମାନେ ରାଜା ହେବେ, ରାଜୁତି କରିବେ। ଆପଣଙ୍କର ଚକ୍ରାନ୍ତ ଏହା ସାର୍। ଆପଣ ମାନେ ଆପଣ ଭଲ ଭାବରେ ଜାଣିଥିବେ, କାହିଁକି ଆପଣ ଡକ୍ଟରେଟ କରିଛନ୍ତି। ଆପଣଙ୍କର ଜାତି ଖ୍ରୀଷ୍ଟପୂର୍ବ 2500 ଶତାବ୍ଦୀରେ ହିନ୍ଦୁକୁଶ ପର୍ବତମାଳା ଅତିକ୍ରମ କରି ଭାରତକୁ ପ୍ରବେଶ କରିଥିଲେ। କିନ୍ତୁ ଆଦିବାସୀ ଜାତି ଆଜିଠାରୁ, ମାନେ ଖ୍ରୀଷ୍ଟପୂର୍ବ 10 ଲକ୍ଷ ବର୍ଷ ପୂର୍ବରୁ ଆଦିବାସୀ ମାନେ ଏଇ ଭାରତରେ ବସବାସ କରି ଆସିଛନ୍ତି। ତାଙ୍କର ସମାଜ, ସଂସ୍କୃତି, ଧର୍ମ ବା ସବୁ ଠିକ ଅଛି। କିନ୍ତୁ ଆପଣ ମାନେ ହିନ୍ଦୁକୁଶ ପର୍ବତମାଳା ଅତିକ୍ରମ କରି ଖ୍ରୀଷ୍ଟପୂର୍ବ 25 ଶତାବ୍ଦୀରେ ଗାଈ ଧରିକି ଆପଣ ଆସିଥିଲେ, ଗାଈ ଚରେଇ ଚରେଇ ଏବଂ ଗିନି ବାଡେଇକି ଆଦିବାସୀ ଦୁଆରେ ଆପଣ ମାନେ ଭିକ ମାଗୁଥିଲେ। ଆପଣଙ୍କର ଜାତି ଭିକ ମାଗୁଥିଲା। ଆପଣଙ୍କର ତ ଜଣା ଥିବ, କାହିଁକି ନା ଆପଣ ଡକ୍ଟରେଟ କରିଛନ୍ତି। ଆପଣଙ୍କ ଇତିହାସ ମଧ୍ୟ କହନ୍ତୁ ନା, ଆମେ ମଧ୍ୟ ଜାଣିଛୁ, ଯେତିକି ଜାଣିଛୁ ସେତିକି। ଭିକ ମାଗୁଥିଲେ, ଭିକ। କିନ୍ତୁ ଆଜି ବି ଆଦିବାସୀ ଭୋକ ଶୋଷରେ ମରିଯିବେ, କେବେ ବି ଭିକ ମାଗିବେ ନାହିଁ। ମାଦର ବଜେଇ ବଜେଇ କୌଣସି ଦୁଆରକୁ ଯିବେ ନାହିଁ। ଆପଣ ଯଦି ଗିନି ବାଡେଇ ବାଡେଇ ଦୁଆରକୁ ଯିବେ ଭିକ ମାଗିବା ପାଇଁ, ଆପଣଙ୍କର ଜାତି ଯାଆନ୍ତି। ଆମର ନାଇଁ ସାର୍, ଆମର ଆଦିବାସୀ ଜାତି ନାହିଁ, ବରଂ ମରିଯିବେ, ଭିକ କେବେ ମାଗିବେ ନାହିଁ। ଆପଣ ମାନଙ୍କର ଜାତିର ଚକ୍ରାନ୍ତରେ ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ ଆମର ଆଦିବାସୀ ଲିଡର, ଯୋଉଟା କି ହୁଦୁର ଦୁର୍ଗା ବୋଲି କୁହନ୍ତି, ତାକୁ ଆପଣ ମାନଙ୍କର ଜାତି ଚକ୍ରାନ୍ତରେ ତାକୁ ମାରି ଦିଆଗଲା। ସେଇଥିପାଇଁ ଆଜି ଆପଣ ଭାରତରେ ବସବାସ କରିଛନ୍ତି। ଆପଣ ମାନେ ଇତିହାସ ପଢନ୍ତୁ ନା, ଆପଣ ତ ଜାଣିଥିବେ। ଆପଣଙ୍କ ଆମଠାରୁ ଆପଣ ବେଶୀ ଜାଣିଛନ୍ତି ସାର୍, ଆପଣ ବେଶୀ ଜାଣିଛନ୍ତି ସାର୍। ଆପଣ ଜାଣିଥିବେ ଆଦିବାସୀ ମାନେ କେତେ ଶହୀଦ ହେଇଛନ୍ତି ଭାରତ ସ୍ୱାଧୀନ ପାଇବା ପାଇଁ। କିନ୍ତୁ ଆପଣ କହନ୍ତୁ ନା, ଆପଣଙ୍କର କାଷ୍ଟ, ଆପଣଙ୍କର ଜାତିର କିଏ ଶହୀଦ ହେଇଛନ୍ତି କି ନା? ଆପଣ ଜାଣିଥିବେ ନିହାତି, ବାବା ତିଲକା ମାଝି was the first freedom fighter of India। ଜାଣିଥିବେ, ଆପଣ ମାନଙ୍କର ଚକ୍ରାନ୍ତରେ ତାକୁ ଫାଶୀ ଦିଆଗଲା। ଶିବ କାହ୍ନୁ, ଚାନ୍ଦ ବାହିର, ବିର୍ସା ମୁଣ୍ଡା, ଜୟପାଲ ସିଂ, ସମସ୍ତଙ୍କର ନାଁ ଆପଣ ଜାଣିଥିବେ। ଆପଣ ମାନଙ୍କର ଚକ୍ରାନ୍ତରେ ସେମାନଙ୍କୁ ଫାଶୀ ଦିଆଗଲା, ମରି ଦିଆଗଲା। ଜୟପାଲ ସିଂ ମୁଣ୍ଡାଙ୍କ ଦ୍ୱାରା ଆମର ରାଜନୀତି ପାର୍ଟି ବହୁତ ବଡ ତିଆରି ହେଇଥିଲା, ଆଦିବାସୀ ମହାସଭା। ଆପଣମାନଙ୍କର ଚକ୍ରାନ୍ତରେ ତାକୁ ନିପାତ କରାଗଲା। ଏଇଟା କହୁନାହାନ୍ତି ସାର୍, ଏଇଟା ଇତିହାସ ଲେଖନ୍ତୁ, ପାବ୍ଲିକ ଜାଣନ୍ତୁ। ଏଇଟା ତ ନୁହେଁ, ଆପଣ ଆମର ଆଦିବାସୀ ମାନଙ୍କ ଇତିହାସକୁ ଆପଣ ଡିଜଲ୍ଭ କରୁଛନ୍ତି, ଚପେଇ ଦଉଛନ୍ତି। ଆଦିବାସୀ ଏତେ ବଡ ଜାତି, ଏତେ ବଡ ଜାତି। ଭାରତରେ ସେତିକି ବଡ଼ ଜାତି କେହି ନାହାନ୍ତି। ଆଦିବାସୀ ଆପଣମାନଙ୍କୁ ସମ୍ମାନ ଦିଏ, ସେଥିପାଇଁ ଆପଣମାନେ ଆଦିବାସୀଙ୍କୁ ନିଚ ଜାତି ବୋଲି କହୁଛନ୍ତି। ଆପଣମାନଙ୍କ ଜାତିକୁ ବା ଆପଣମାନଙ୍କୁ ଆଦିବାସୀ ସମ୍ମାନ ଦଉଛି, ସେଥିପାଇଁ ଆପଣମାନେ ଆଦିବାସୀ ମାନଙ୍କୁ ନିଚ ଜାତି ବୋଲି କହୁଛନ୍ତି। ଯୋଉ ଦିନ ଆଦିବାସୀ ନିଜକୁ ନିଜେ ବଡ ଜାତି ବୋଲି କହିବେ, ସେତେବେଳେ ଆପଣମାନେ ପାଦ ତଳେ ରହିବେ ସାର୍। ଆପଣମାନେ କ୍ଷମା, ଆପଣ କ୍ଷମା ମାଗିଛନ୍ତି, ପେପର ମିଡିଆରେ କ୍ଷମା ମାଗନ୍ତୁ, ସର୍ବସାଧାରଣରେ କ୍ଷମା ମାଗନ୍ତୁ। ଏତିକି ଜାଣିଥାନ୍ତୁ ସାର୍, ସାନ୍ତାଳୀର ଲିପି ଅଛି, ସ୍ୱତନ୍ତ୍ର ଆଦିବାସୀଙ୍କ ଜାତି ଅଛି, ସଂସ୍କୃତି ଅଛି, ସାହିତ୍ୟ ଅଛି, ଧର୍ମ ଅଛି, ସମାଜ ଅଛି, ସେମିତି ଲିପି ଅଛି ସାନ୍ତାଳୀ ମାନଙ୍କର ଓଲଚିକି। ଆଜକୁ 100 ବର୍ଷ ହେବାକୁ ଯାଉଛି ସାର୍, ଆପଣ ଜାଣିଛନ୍ତି କି ନାହିଁ? ଯଦି ଜାଣିଶୁଣି ଏପରି ମନ୍ତବ୍ୟ ଦଉଛନ୍ତି, ତାହେଲେ ଆପଣ ମହାବିରୋଧୀ, ଆଦିବାସୀ ମାନଙ୍କର ମହାବିରୋଧୀ। ଏତିକି ଜାଣି ରଖନ୍ତୁ ସାର୍, ଯଦି ଆଦିବାସୀ ଜାତିକୁ ନିବାସ କରିବାକୁ ଚାହୁଁଛନ୍ତି, ସେଇ ଦିନ ନିପାତ ହେବ ସାର୍। ଜାଣି ରୁହନ୍ତୁ, ଯୋଉ ଦିନ ଆପଣ ମାନେ ନିପାତ ହେବେ, ସେଇ ଦିନ ଆଦିବାସୀ ଜାତି ନିପାତ ହେବ। ଆପଣ ସର୍ବସାଧାରଣରେ ଓପେନଲି କ୍ଷମା ମାଗନ୍ତୁ, ନଚେତ ଆଦିବାସୀ ମାନେ ଆଉ ଚୁପ ରହିବେ ନାହିଁ। ଦେଖିବେ, ସେତେବେଳେ ଯୋଉ ନିଆଁ ଜଳିବ, ସେଇ ନିଆଁରେ ଆପଣ ପୋଡ଼ି ହେବେ ଏବଂ ଆପଣ ହିଁ ଦାୟୀ ରହିବେ। ନମସ୍କାର।